ଆଜି ହେଉଛି ବିଶ୍ୱ ନିୟନ୍ତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। କିନ୍ତୁ ଚଳିତ ବର୍ଷ କୋଭିଡ୍ କଟକଣା ପାଇଁ ଜିଲ୍ଲାର କୌଣସି ସ୍ଥାନରେ ରଥ ଗଡ଼ୁନି। ତ ଆମେ ଅଛୁ ଯାଜପୁର ଜିଲ୍ଲା ବ୍ୟାସନଗର ସହରର ସର୍ବପୁରାତନ ଜଗନ୍ନାଥ ମନ୍ଦିର ବ୍ୟାସ ସରୋବର ପୀଠରେ। ଆମ ସହିତ ଅଛନ୍ତି ପୂଜକ ମହାରାଜ ଅଛନ୍ତି, ଆଉ ଏ ଅଞ୍ଚଳର କିଛି ବାସିନ୍ଦା ଅଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ଚଳିତ ବର୍ଷ ସେମାନେ ଏ ଯେଉଁ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାକୁ କିଭଳି ପାଳନ କରୁଛନ୍ତି। ଆଜ୍ଞା, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ ଚଳିତ ବର୍ଷ ଯେଉଁ କୋଭିଡ୍ କଥା? ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନ ସର୍ବାଳଙ୍କାର ଯୁକୁତଂ ନବଘନ ରୁଚିରଂ ସଂଯୁକୁତଂ ଜାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମରୁଦ୍ରେ ଦ୍ୟବଞ୍ଜଂ ଦେବାନଂ ସାରମୀସଂ ସୁଜନ ପରିବୃତଂ ବ୍ରହ୍ମଦାରୋ ସ୍ମରାମି ବ୍ରହ୍ମଦାରୋ ସ୍ମରାମି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଏ ବର୍ଷ ଆଜି ଶ୍ରୀ ଗୁଣ୍ଡିଚା ଠାକୁରଙ୍କର ରଥଯାତ୍ରା, ଇଏ ତ ଆମର ଏକ ମହାମାରୀ କରୋନା ପାଇଁ ସରକାରଙ୍କର ନୀତି ନିୟମ ଅନୁସାରେ ଆମ୍ଭେ ଆଉ ବାହାରକୁ ଠାକୁର ଯାଉନାହାନ୍ତି, ରଥାରୂଢ଼ ହୋଇପାରୁନାହାନ୍ତି। ସେଥିପାଇଁ ତାଙ୍କର ରୀତିନୀତି ଅନୁସାରେ ଆମେ ଭିତରେ ତା'ର ସବୁ ରୀତିନୀତି କରୁଛୁ, ଏବଂ ପ୍ରଥମେ ମଙ୍ଗଳା ଆଳତି, ପହୁଡ଼ା ଆଳତି, ତାପରେ ଆମର ଯାହା ନୀତି ଅଛି ତାହା ଆମେ ସମ୍ପାଦନ କରିସାରିଛୁ। ଯେ ଶୁଣୁଥିଲେ ଯେ ସମସ୍ତ ରୀତିନୀତି ଅନୁସାରେ ମହାପ୍ରଭୁଙ୍କର ନୀତିକାନ୍ତି ସବୁ ସରିଛି, କିନ୍ତୁ ଦୁଃଖର କଥା ଯେ କରୋନା ମହାମାରୀ ପାଇଁ ଏ ବର୍ଷ ରଥାରୂଢ଼ ହୋଇପାରୁନାହାନ୍ତି ମହାପ୍ରଭୁ ଜଗନ୍ନାଥ। ତ ଆମ ସହିତ ଅଛନ୍ତି ମହାରାଜ, ତାଙ୍କ ସହିତ ବି ଆଲୋଚନା କରିବା ଯେ କ'ଣ କହିବେ ଚଳିତ ବର୍ଷ ଯେଉଁ କୋଭିଡ଼ କଟକଣା ଭିତରେ ପାଳନ କରାଯାଉଛି ରଥଯାତ୍ରା, କିନ୍ତୁ ଦୁଃଖର କଥା ଯେ ଚଳିତ ବର୍ଷ ମହାପ୍ରଭୁ ରଥାରୂଢ଼ ହେଉନାହାନ୍ତି, ତାକୁ ନେଇକି କ'ଣ କହିବେ ଆପଣଙ୍କର କ'ଣ? ଆମର ମହାପ୍ରଭୁଙ୍କର ଛେରାପରା ନୀତି କାର୍ଯ୍ୟ ସରିଯାଇଛି, ସେ କାର୍ଯ୍ୟ ସମ୍ପାଦନ ହୋଇସାରିଛି। ଆମେ ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ କୋଭିଡ଼ ନିୟମ ପାଳନ କରୁଛୁ। ଆଜି ସକାଳେ ଯାଜପୁରର ଥାନା ଅଧିକାରୀ ଶ୍ରୀଯୁକ୍ତ ଅନିଲ କୁମାର ମହାନ୍ତି ଆମ ସହିତ ଯୋଗାଯୋଗ କରି ସବୁ କଥା ସମ୍ପର୍କ ରଖିଛନ୍ତି। କୋଭିଡ଼ ନିୟମ ଅନୁସାରେ ରଥଯାତ୍ରା କରାଯାଉଛି, ଆମର ରଥାରୂଢ଼ ହେଉନାହାନ୍ତି ଜଗନ୍ନାଥ ମହାପ୍ରଭୁ। ଆମର ମନ୍ଦିର ଭିତରେ ଯାହା ନୀତିକାନ୍ତି ସେତିକି କାର୍ଯ୍ୟ କରୁଛୁ, ଆମେ ବେଶୀ ଭକ୍ତ ମଧ୍ୟ ରହୁନାହୁଁ, ସମୁଦାୟ 50 ଜଣ ଭିତରେ ଆମେ ଦୂରତା ରକ୍ଷା କରି ରହୁଛୁ। ଯାହା ହେଲେ ମଧ୍ୟ କୀର୍ତ୍ତନ କରିବା ପାଇଁ ଲୋକ ରହିବାକୁ ପଡ଼ିବ, 10 ଜଣ ଭିତରେ ଆମେ ସୀମିତ ରଖିଛୁ। ଭକ୍ତ ଏବଂ କୀର୍ତ୍ତନ ଏବଂ ପୂଜକ ସମୁଦାୟ 50 ଜଣ ଭିତରେ ଆମେ ସୀମିତ ରହିଛୁ। ସରକାରଙ୍କର କୋଭିଡ଼ ନିୟମକୁ ବାହାରକୁ ଆମର ଯିବାର ନାହିଁ। ମହାପ୍ରଭୁଙ୍କୁ ଅନୁରୋଧ କରୁଛି, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, 2020-2021 ମସିହା 2 ବର୍ଷ ଏଭଳି ହେଲାଣି, 2022 ମସିହାରେ ସମସ୍ୟା ନ ଆସୁ, ମହାପ୍ରଭୁ କେମିତି ରଥାରୂଢ଼ ହେବେ ସେଥିପାଇଁ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ଯେଉଁ କଥା ଶୁଣୁଥିଲେ ଯେ 2020 ଆଉ 2021 2 ବର୍ଷ ହେଲାଣି ମହାପ୍ରଭୁଙ୍କ ରଥଯାତ୍ରା ହୋଇପାରୁନି ଏଇ କରୋନା ମହାମାରୀ ପାଇଁ, ତ ସମସ୍ତେ ହିଁ ପ୍ରାର୍ଥନା କରୁଛନ୍ତି ଯେ ଏ କରୋନା ମହାମାରୀ ଆସନ୍ତା ବର୍ଷକୁ ଦୂରେଇ ଯାଉ, ଆଉ ମହାପ୍ରଭୁଙ୍କର ରଥଯାତ୍ରା ଯେମିତି ହେଉଛି ସେହି ରୀତିନୀତି ଅନୁସାରେ ଚାଲୁ। ତ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି ସେବକ, ଜଗନ୍ନାଥଙ୍କର ସେବକ, ତାଙ୍କ ସହିତ ବି ଆଲୋଚନା କରିବା, ତାଙ୍କୁ ପଚାରିବା ଯେ ମହାପ୍ରଭୁଙ୍କର ରଥରୂଢ଼ ହୋଇପାରୁନାହାନ୍ତି, ତ ଆପଣଙ୍କ ମନରେ କେତେ ଦୁଃଖ ଆସୁଛି, କ'ଣ କହିବେ ତାକୁ? ଆଜି ଯେଉଁ ଗୁଣ୍ଡିଚା ଯେଉଁ ପବିତ୍ର ଉତ୍ସବରେ ହଜାର ହଜାର ଲୋକ ଏଠି ରୁଣ୍ଡ ହୁଅନ୍ତି, ହଜାର ହଜାର ଲୋକ ଏଠି ରୁଣ୍ଡ ହୁଅନ୍ତି, ଆଜି କିନ୍ତୁ 15 ଜଣ ମଣିଷ ନାହାନ୍ତି। ଦୁଃଖର କଥା, ଭଗବାନ ଏସବୁ କ'ଣ କରୁଛନ୍ତି, ଏଠି କିଛି କେହି ଲୋକ ନାହାନ୍ତି, ଆମେ 5-6 ଲୋକ ଏଇଠି ଛିଡ଼ା ହୋଇକି ଏଇ ପୂଜା ଅର୍ଚ୍ଚନା ଦେଖୁଛୁ। ଆଉ କହି ଅଧିକା କ'ଣ କହିମି, ଆଉ ଆମେ ଠିକ୍ ହିସାବରେ ସରକାରଙ୍କ ନିୟମ ଅନୁଯାୟୀ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ରଥ ରଥକୁ ଛାଡ଼ି ଦେଇଛୁ, ଜଗନ୍ନାଥ ସେଇ ଘରେ ଅଛନ୍ତି, ଆମେ ଛିଡ଼ା ହୋଇଛୁ ଏଇଠି। ଆଉ
କୀର୍ତ୍ତନ ଟିକେ କରିବୁ ଆଉ। କ'ଣ ପ୍ରାର୍ଥନା କରିବେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ଏଇ କରୋନା ମହାମାରୀ କେମିତି ଦୂରେଇବ କ'ଣ କରିବେ? ଆମେ ସେଇ ପ୍ରାର୍ଥନା କରୁଛୁ, ସେଇ ବଡ଼ ଠାକୁର କାଳିଆ ସାଆନ୍ତକୁ ପ୍ରାର୍ଥନା କରୁଛୁ। 2022 କି ଇଏ ଯେମିତି କିଛି ନଥିବ, ସେଇ ପୁଣି ରଥଯାତ୍ରାରେ ରଥାରୂଢ଼ ହେବେ, ସବୁ କଥା ହେବ, ଏତିକି ନିବେଦନ କରୁଛୁ। ଯେ ଶୁଣୁଥିଲେ ଯେ କରୋନା ମହାମାରୀ ପାଇଁ ସାରା ଜିଲ୍ଲାରେ ରଥ ବନ୍ଦ ଅଛି, ମହାପ୍ରଭୁ ଜଗନ୍ନାଥ ଆଉ ରଥକୁ ଯାଉନାହାନ୍ତି, ସେଇ ମନ୍ଦିର ଭିତରେ ହିଁ ତାଙ୍କର ସମସ୍ତ ପ୍ରକାର ରୀତିନୀତି ଅନୁସାରେ ପୂଜା କରାଯାଉଛି, ତ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଯେ ଆସନ୍ତା ବର୍ଷକୁ ଏ କରୋନା ମହାମାରୀ ସାରା ବିଶ୍ୱରୁ ଦୂରେଇ ଯାଉ, ଆଉ ଯେଭଳି ପ୍ରତିବର୍ଷ ମହାପ୍ରଭୁ ଜଗନ୍ନାଥ ଏ ରଥରେ ଯାଆନ୍ତି ପୁଣି ସେହିଭଳି ଫେରିଆସୁ। ଯାଜପୁର କୋରେଇରୁ ସନ୍ତୋଷ ସାହୁ, ଅର୍ଗସ୍ ନ୍ୟୁଜ୍।